ଜନତାର ଶକ୍ତି, ଜନଶକ୍ତି। ଆମର ଯେଉଁ ରାଧାନାଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଯେଉଁ ଶ୍ରାଦ୍ଧୋତ୍ସବ ଆଜି ବାବୁଜୀଙ୍କର, ରଥଙ୍କର, ତ ସେଇ ଅବସରରେ ସବୁ ପ୍ରତିବର୍ଷ ଆମେ ଜନ୍ମୋତ୍ସବରେ ଏବଂ ଶ୍ରାଦ୍ଧ ଉତ୍ସବରେ ସାମ୍ବାଦିକମାନଙ୍କୁ ପୁରସ୍କୃତ କରିଥାଉ। କିନ୍ତୁ ଏଇ ବର୍ଷ ଆମେ ସ୍ଥିର କରିଲୁ ଯେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି ବା ଯେଉଁମାନେ ଅତି ଉଚ୍ଚକୋଟୀର ଉତ୍କର୍ଷତା, ନିଜ ମାନେ ଦେହ ଶରୀର ପ୍ରତି ଭ୍ରୂକ୍ଷେପ ନ କରି ବା ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ଯେଉଁମାନେ କାମ କରୁଛନ୍ତି ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ସେଇମାନଙ୍କୁ ସ୍ଥିର କରିଲୁ ଯେ ତାଙ୍କୁ ସମ୍ବର୍ଦ୍ଧିତ ଦେବା ପାଇଁ। ସେଥିପାଇଁ ମୋ ଆଖିରେ ଭାସି ଆସିଲା ଅରିନ୍ଦମ ଦାସଙ୍କ କଥା, ଯିଏ ଜଣେ ଖାଲି ଆଗରୁ ତ ପ୍ରେସ୍ ମିଡ଼ିଆରେ କାମ କରୁଥିଲେ, ଧରିତ୍ରୀରେ ଆପଣ ଜାଣିଥିବେ, କିନ୍ତୁ ନିକଟରେ 10 ବର୍ଷ ଧରି ସେ ଓଟିଭିରେ କାମ କରୁଥିଲେ। କିନ୍ତୁ ବନ୍ୟଜନ୍ତୁ ଯେଉଁ ଆୟତ୍ତ କରିବା ହେଉ ବା ଫାଇଲିନ୍ ହେଉ, ଫଣି ହେଉ, ଯେକୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ, ଏମିତି ତ ବହୁତ ସାମ୍ବାଦିକ ଆମେ ଦେଖିଥାଉ ଆମ ଜୀବନରେ, କିନ୍ତୁ ଏଭଳି ସାମ୍ବାଦିକ ହେଉଛନ୍ତି ଅରିନ୍ଦମ ଦାସ ଯେ ନିଜ ଜୀବନକୁ ମଧ୍ୟ ତାଙ୍କର ମାନେ କ'ଣ ତାଙ୍କ ନିରାପତ୍ତା, ନିଜ ଜୀବନ ପ୍ରତି ନିରାପତ୍ତାକୁ ଦୃଷ୍ଟି ନ ଦେଇ ବା ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ସେ ଚିନ୍ତା କରିଥିଲେ ଯେ କିଭଳି ଗୋଟେ ବନ୍ୟଜନ୍ତୁକୁ କିଭଳି ଆୟତ୍ତ କରିବେ। କାରଣ ଏଇସବୁ ଡେୟାରିଂ କାମରେ ସାମ୍ବାଦିକମାନେ ଆଗେ ପ୍ରଥମେ ନିଜ ଜୀବନ କଥା ଚିନ୍ତା କରନ୍ତି। କିନ୍ତୁ ଅରିନ୍ଦମ ଦାସ ତାର ଟିକେ ଭିନ୍ନ ଥିଲେ। ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ତ ସେ କାମ ହୁଏତ ଓଡ଼ିଶା ଇତିହାସରେ ବିରଳ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପତ୍ନୀ, ଯିଏକି ଜଣେ ଭଲ ପତ୍ନୀ, ଯିଏକି ପତିକୁ ସବୁବେଳେ ପ୍ରେରଣା ଦିଅନ୍ତି, କାରଣ ଗୋଟେ ସଫଳ ସ୍ୱାମୀ ପଛରେ ଗୋଟେ ସଫଳ ସ୍ତ୍ରୀର ହାତ ଥାଏ, ମୁଁ କହିବି ସେଇଭଳିଆ ଦୁଃସାହସୀ ସ୍ତ୍ରୀ ସମୀକ୍ଷା ଦାସ, ଯିଏକି ନିଜ ପତିର ଆଜି ଏଇଭଳି ଗୋଟେ ପ୍ରେରଣାଦାୟକ, ଓଡ଼ିଶା ଇତିହାସ କ'ଣ ଭାରତ ଇତିହାସରେ ମଧ୍ୟ ବିରଳ, ସେଇଭଳି ଦୁଃସାହସିକ କାମ କରି ସେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ମଧ୍ୟ ଦେଶ ପାଇଁ କାମ କରିଥିଲେ ବା ଆମ ସମାଜ ପାଇଁ କାମ କରିଥିଲେ ଓଟିଭିର ଅରିନ୍ଦମ ଦାସ। ତ ମୁଁ ଆଜି ଧନ୍ୟବାଦ ଦେବି ଯେ ମ୍ୟାଡ଼ାମ୍ ନିଜେ ଆଜି ଉପସ୍ଥିତ ହୋଇ ରାଧାନାଥ ଟ୍ରଷ୍ଟ ପକ୍ଷରୁ ଯେଉଁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ, ତାକୁ ସେ ଗ୍ରହଣ କରିଥିଲେ ନିଜ ଗର୍ବିତ ଅନୁଭବ କରୁଛି। କିନ୍ତୁ ସେ ଯେଉଁ ନଥିବା, ସେଇ ଦୁଃଖଟା ତ କେବେ ବି ପୂରଣ ହେଇପାରିବ। କିନ୍ତୁ ଏତିକି ମୁଁ କହିବି, ସମସ୍ତେ ତାଙ୍କ ଭଳିଆ ନହେଲେ ବି କିଛିଟା ତାଙ୍କ ଭଳିଆ ମାନେ ପ୍ରେରଣା ଗ୍ରହଣ କରି ନୂତନ ଯୁବପିଢ଼ି ମାନେ ଅନେକ ଜିନିଷ ମାନେ କରିପାରିବେ ଆଗକୁ। ସେୟା ହିଁ ମୁଁ ଇଚ୍ଛା କରୁଛି କି ଆଗକୁ ସେମିତି ସାହସୀ ହେଇ ମାନେ ନିଜର କାର୍ଯ୍ୟକୁ ସଫଳତା ସାମ୍ବାଦିକମାନେ